ଶିଶୁ ଉଦ୍ୟାନ ନାଁରେ ଟଙ୍କା ଲୁଟ୍। ଛଅ ମାସ ଗଲାନି 40 ଲକ୍ଷ ଟଙ୍କାର ଉଦ୍ୟାନ। ଶିଶୁଙ୍କ ଭବିଷ୍ୟତ ସହ ଚାଲିଛି ଖେଳ। ପୁରୀ ନିମାପଡ଼ା ପୌରାଞ୍ଚଳରେ ଶିଶୁଙ୍କ ମନୋରଞ୍ଜନ ଓ ବୌଦ୍ଧିକ ଚିନ୍ତାଧାରାର ବିକାଶ ପାଇଁ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଉଦ୍ୟାନ। 2014ରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ, 2018ରେ ଉଦ୍ଘାଟନ କରିଥିଲେ ଗଣଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ପାଇଁ ମାତ୍ର 6 ମାସ ବ୍ୟବହାର ପରେ ବନ୍ଦ ଥିଲା ଉଦ୍ୟାନ। ଆଉ ଏବେ ଏହି ଦୃଶ୍ୟକୁ ଦେଖନ୍ତୁ, ଇଲେକ୍ଟ୍ରି ଖୁଣ୍ଟ ଅଛି ହେଲେ ବଲ୍ ନାହିଁ। ଲକ୍ଷାଧିକ ଟଙ୍କା ବ୍ୟୟରେ ଲାଗିଥିବା ଏହି ଖେଳ ସାମଗ୍ରୀ ଭାଙ୍ଗି ରୁଜିଗଲାଣି। ଉଦ୍ୟାନ ପରିସର ଏବେ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଅଳିଆ ଆବର୍ଜନା ସହ ଉଦ୍ୟାନ ପରିସରରେ ଗଦା ହୋଇଛି ମଦ ବୋତଲ। ଶିଶୁମାନେ ଏଥିରୁ କ'ଣ ଶିକ୍ଷା ଲାଭ କରିବେ ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଇଏ 23/1/2014 ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଶିଶୁ ଉଦ୍ୟାନର ଶୁଭ ଦେଇଥିଲେ ଏବଂ 2018 ମାନ୍ୟବର ଗଣଶିକ୍ଷାମନ୍ତ୍ରୀ ଏକ ଉଦ୍ଘାଟନ କରିଥିଲେ। ଏ ହେଉଛି 40 ଲକ୍ଷ ଟଙ୍କା ବ୍ୟୟରେ ନିମାପଡ଼ା ଶିଶୁ ଉଦ୍ୟାନ, କିନ୍ତୁ ଆଜି ରକ୍ଷଣାବେକ୍ଷଣ ଅଭାବରୁ ଏବଂ ନିମ୍ନମାନର କାମ ଯୋଗୁଁ ଭାଙ୍ଗି ରୁଜି ପରିତ୍ୟକ୍ତ ଜରାଜୀର୍ଣ୍ଣ ଏବଂ ତାଲା ଝୁଲୁଛି, ଯାହାକି ଶିଶୁମାନେ ଆସିବା ପାଇଁ ଏଠାକୁ ନିରାପଦ ମଣୁନାହାନ୍ତି। ଦୀର୍ଘ 2 ବର୍ଷ ହେଲା ଏହି ଶିଶୁ ଉଦ୍ୟାନରେ ତାଲା ଝୁଲୁଛି କରୋନାର ଆଳ ଦେଖାଇ, କିନ୍ତୁ ମାତ୍ର 6 ମାସ ଏଇ ଉଦ୍ଘାଟନ ହେଲା ଦିନଠାରୁ ଏହି ପାର୍କ ବ୍ୟବହାର କରାଯାଇଛି। ଆପଣମାନେ ଦେଖୁଥିବେ କୌଣସି ଖୁଣ୍ଟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବଲ୍ ଗୋଟିଏ ବି ନାହିଁ ଏବଂ ଚଲା ବାଟରେ ଆଜି ଶହ ସଂଖ୍ୟାରେ ଟାଇଲ ଉଠିଯାଇଛି। ଏଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ବିଭିନ୍ନ ନିଶାଦ୍ରବ୍ୟ ସାମଗ୍ରୀ ବୋତଲ ଏବଂ ଏଠି ସମସ୍ତ ମୂର୍ତ୍ତି ଭାଙ୍ଗି ରୁଜି ଟଳି ପଡ଼ିଲେଣି। ପିଲାଙ୍କ ପାଇଁ ବ୍ୟବହାର ଉପଯୋଗୀ କୌଣସି ସାମଗ୍ରୀ ଏଠାରେ ନାହିଁ। ଏତେ ଟଙ୍କା ବିପୁଳ ଅର୍ଥ ସାଧ ସତ୍ତ୍ୱେ କାହିଁକି କରାଯାଉନାହିଁ, ଏନ୍ଏସିବାସୀ ନିମାପଡ଼ାବାସୀ ଆଜି ପ୍ରଶ୍ନ କରୁଛନ୍ତି। 40 ଲକ୍ଷ ଟଙ୍କା ବ୍ୟୟରେ ଏ ଯେଉଁ ଶିଶୁ ଉଦ୍ୟାନ ତିଆରି ହୋଇଛି, ଗୋଟିଏ ଖୁଣ୍ଟିରେ ବଲ୍ ନାହିଁ, ଏଠି ଜଙ୍ଗଲ ହୋଇକି ପଡ଼ିଛି, ସବୁ ଯେଉଁ ଖେଳନା ହେଣ୍ଟେନ୍ ଏସବୁ ଥିଲା ସେସବୁ ଭାଙ୍ଗି ରୁଜି ଯାଇଛି, ୟାକୁ ଦେଖିବା ପାଇଁ କେହି ନାହିଁ। ଏନ୍ଏସି ତା'ର ପଇସା ଖର୍ଚ୍ଚ କରିଦେଲା, ଏନ୍ଏସିର ଦାୟିତ୍ୱ ହେଉଛି ରକ୍ଷଣାବେକ୍ଷଣ, କିନ୍ତୁ ଏନ୍ଏସି ପଇସା ଖର୍ଚ୍ଚ କରିଦେଲା, ତାପରେ ଆଉ କିଛି ନାହିଁ। ଯେଉଁ ଟେଣ୍ଡର ବି ହୋଇଛି ସେ ଟେଣ୍ଡର ପ୍ରକ୍ରିୟା ସଠିକ୍ ଢଙ୍ଗରେ ହୋଇନି, ତେଣୁ ୟାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି। ଉଦ୍ୟାନର ରକ୍ଷଣାବେକ୍ଷଣ ଦାୟିତ୍ୱ ନିମାପଡ଼ା ଏନ୍ଏସିକୁ ଦିଆଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ସେପଟେ ଏହାର ନବୀକରଣ ପାଇଁ 12 ଲକ୍ଷ ଟଙ୍କା ଆସିଥିବା କହିଛନ୍ତି ଏନ୍ଏସି ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଉଦ୍ୟାନ ଯଦି 6 ମାସ ଗଲାନି, ତେବେ ନବୀକରଣ ପାଇଁ ଆସିଥିବା 12 ଲକ୍ଷ ଟଙ୍କା ମଧ୍ୟ ହରିଲୁଟ୍ ହେବନି ତ? ଏ କଥା ସମସ୍ତଙ୍କ ଆଗରେ ଜଣାଯାଇଛି, ଯେତେବେଳେ ଯିଏ ଆସୁଛନ୍ତି ଆମେ ପ୍ରଭାବିତ ଶିଶୁ ଉଦ୍ୟାନ ହେଇଛି, ବହୁତ ଥର ପେପରରେ ବାହାରିଛି ଏ କଥା କୁହାଯାଇଛି ଶିଶୁ ଉଦ୍ୟାନର ରକ୍ଷଣାବେକ୍ଷଣ ହେଉନାହିଁ, ଭାଙ୍ଗି ଯାଇଛି, କିନ୍ତୁ ସେ କଥା ପଚାରେ କିଏ? ଆପଣମାନେ ଦେଖିଥିବେ ବର୍ଷା ଦିନେ ଆମେମାନେ ବର୍ତ୍ତମାନ ଡ୍ରେନ୍ ସବୁଆଡ଼େ କରୁଛନ୍ତି, ସବୁଆଡ଼େ ଅଧା ପନ୍ଥରେ ଡ୍ରେନ୍ କରି ବସୁଛନ୍ତି, ଠିକ୍ ସେଇଭଳିଆ ପଇସାକୁ କେବଳ ମାନେ ପକେଟରେ ଭର୍ତ୍ତି କରିବେ, ତାଙ୍କର କାମ ହେଲା ଏହା, ମାନେ କାମକୁ ପଚାରେ କିଏ? ଶିଶୁ ଉଦ୍ୟାନର ମୁଁ ମଧ୍ୟ ଆମ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯାଇଥିଲି, ସେଠି ଲାଗିଥିବା ଜିନିଷ ଗୁଡ଼ିକ ପ୍ରାୟ ବହୁତ ଗୁଡ଼ିକ ମାନେ ଗତ ଫଣିରେ ବାତ୍ୟାରେ ବି ସେଟା ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମେ ସେଗୁଡ଼ିକର ନ୍ୟୁ ପ୍ରପୋଜାଲ ଆମେ ଦେଇକରି ସେଟାକୁ ଆଉଥରେ ନୂତନ ଭାବରେ ତାକୁ ରିନୋଭେସନ୍ କରିବା ପାଇଁ ଯାଉଛୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏଟାକୁ ଜଲ୍ଦି ସାରିବା ପାଇଁ, ଆମେ ସେଇ କାର୍ଯ୍ୟରେ ଏବେ ମାନେ ଆମ କନିଷ୍ଠ ଯନ୍ତ୍ରୀ ସେ କାର୍ଯ୍ୟ ପାଇଁ ହେଉଛି। ସେଠି ଶିଶୁ ଉଦ୍ୟାନ ସହିତ ତାର ବ୍ୟୁଟିଫିକେସନ କିପରି ହେବ, ତାର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି ଅବସ୍ଥା, ତେବେ ଅନ୍ୟ ସ୍ଥାନରେ ସ୍ଥିତି କିପରି ଥିବ ତାହା ସ୍ପଷ୍ଟ ଅନୁମେୟ। ପୁରୀ ଗୋପରୁ ପ୍ରଶାନ୍ତ ରାୟ, ଅର୍ଗସ୍ ନ୍ୟୁଜ୍।